हेलो गाइज, जय जगन्नाथ। आज न्यू ब्लॉग को आपण मानक स्वागतम। आशा करुँच कि आपण मैंने सब भलरे थे, मु भी भलरे अच्छी। तो चलतु मोर न्यू वीडियो रे कुआड़े जाऊँगी कौन करुँची आपण मानक लेट्स गो। गाइस फाइनली आम ढेउसागर आसी पहुँची सारी। देखिपे आम ढेउसागर फ्रंट रे छिड़ा देखुए केमी नजारा मैंने आगर देखि कि न देखि मुझे ना किंतु आपण मैंने देखिकी कहतु केमी लगुच ढेउसागर वेस्ट बेंगल ले। आज आम जाइए ढेउसागर बुलवाई, मु मोर आउ दी सांग जाइछु। देखु केमी कौन कौन अच्छी आपण पूरा वीडियो रे आपण पूरा देखी। आपण वीडियो को फुल देखु सबकि देखिपर। देखु केमी नजारा बहुत सुंदर है। देखु केमी आज संडे रे मु वीडियोटी करी। आज संडे रे केमी प्रबल भीड़। देखिए मोर दी सांग आगे चली केमी लगुच आपण मो चैनल कमेंट साहाଯ୍ୟ मत जनइबे और मो चैनल टी सब्सक्राइब करदे, बेल बटन टी दबाई देवे, गोटे लाइक करदे। आम ढेउसागर भीतर को पहुँची जाए गलु। फ्रंट गेट रू आसी आम ढेउसागर भीतर पहुँची गलु। ढेउसागर टी आम वेस्ट बेंगल सी बीच पाखे आप जानी दीघा। दीघार आम ढेउसागर टी अच्छी। ढेउसागर टी बहुत सुंदर देखिए। अपन रेस्टोरेंट भी मिल सबकि एवेलेबल अच्छे। आपने थे जा बुलतु आपण बहुत सुंदर लगे। अनेक लोक बुलवाई बहुत दूर दूर आसूँ। मैंने देखिपार केते प्रबल भीड़ है। संडे दिन अधिक भीड़ होता है कहीं संडे दिन तो अधिक लोक मान छुट्टी थाए फैमिली धरी बुलवाई आस संडे अधिक भीड़ होता है। आम भी संडे दिन जाइए बुलवाई कहीं संडे आम फ्री अच्छे से संडे दिन आम रात बुलवाई आसीचु। देखु केते लोक आसुँच बुलवाई। आपण मैंने भी थोड़े आसतु ढेउसागर को। देखु केते सुंदर है नजारा केमती। मु तो जाई बहुत खुशी गली। आपण मैंने थोड़े जाई देख कमेंट साहाଯ୍ୟ मत जन पारे। देखु केमी पिलाटी खेलुँ टोटाली गोटे पार्क रे सबकि एवेलेबल रही। बुलवा गोरवा फोटो शूट सब प्लेस रही। देखिपे आपण मैंने ढेउसागर लिखा जाते सुंदर भाव लोक मैंने भी फोटो उठाऊँ। बहुत लोग आसते फोटो शूट करने। आपण मैंने भी आसी फोटो शूट करें। बहुत सुंदर आपण मैंने आसबे तो नाइट रे आसबे। नाइट रो व्यू बहुत सुंदर होता है। दिन तो से खास लाइटिंग थाए ना, दिन से खास न लगे
ରାତିରେ ଆସିବେ ଆପଣମାନେ ବୁଲିବା ପାଇଁ। ନଜାରା ବହୁତ ସୁନ୍ଦର ହୋଇଥାଏ। ଆପଣମାନେ ତ ଦେଖିପାରୁଥିବେ ନାଇଟ୍ରେ ନଜାରା କେମିତି ହେଇଛି, ବହୁତ ସୁନ୍ଦର। ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ ସାହାଯ୍ୟରେ ଜଣାଇବେ। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ବେଲ୍ ବଟନଟିକୁ ଦବାଇ ଦେବେ। ଆପଣମାନଙ୍କ ଭଲ ପାଇବା ଯେତେ ମାତ୍ରାରେ ମୋତେ ମିଳିବ ମୁଁ ସେତେ ଆଗକୁ ବଢ଼ିବି। ଆହୁରି ଆଗକୁ ଭଲ ଭିଡ଼ିଓ ଆପଣଙ୍କ ଆଗକୁ ନେଇ ଆସିବି। ଆପଣ ଯେତେ ମାତ୍ରାରେ ମୋ ଭିଡ଼ିଓଟିକୁ ସେୟାର କରନ୍ତୁ। ଦେଖନ୍ତୁ କେମିତି ନଜାରା କେତେ ସୁନ୍ଦର। ପିଲାମାନଙ୍କ ପାଇଁ କେମିତି ସବୁ ରହିଛି ଖେଳିବା ପାଇଁ, କେମିତି ସବୁ ଷ୍ଟାଚ୍ୟୁ ରହିଛି ଫଟୋ ସୁଟ୍ କରିବା ପାଇଁ। ଦେଖନ୍ତୁ ପିଲାଟି କେମିତି ଖେଳୁଛି, ବହୁତ ସୁନ୍ଦର। ତା ଭିତରେ ରେଷ୍ଟୁରାଣ୍ଟ ବି ଅଛି। ଆପଣମାନେ ଆରାମସେ ଖାଇବି, ଆରାମସେ ରହିପାରିବେ। ଆପଣମାନେ ଆରାମ ବି କରିପାରିବେ। ସବୁକିଛି ଆଭେଲେବଲ୍ ଫ୍ୟାସିଲିଟି ରହିଛି। ଆପଣମାନେ ଥରେ ଭିତରକୁ ଢୁକିଲା ପରେ ଆପଣମାନଙ୍କୁ ବାହାରକୁ ଆସିବା ପାଇଁ ଇଚ୍ଛା ହେବ ନାହିଁ। କାହିଁକିନା ଏମିତି ନଜାରା ଆପଣମାନେ ପ୍ରଥମେ କେଉଁଠି ବି ନ ଦେଖିଥିବେ। ଆପଣମାନେ ଥରେ ଆସନ୍ତୁ, ଦେଖନ୍ତୁ କେମିତି ଲାଗୁଛି। ଆପଣମାନେ ମୋତେ କୁହନ୍ତୁ। ଯଦି ଆପଣମାନେ ଜାଗାଟି ପ୍ରପର୍ ନ ଜାଣିପାରୁଛନ୍ତି ତ ମୋତେ କମେଣ୍ଟ କରନ୍ତୁ। ମୁଁ ତା'ର ପ୍ରପର୍ ଲୋକେସନ୍ ଆପଣମାନଙ୍କ ପାଖରେ ପହଞ୍ଚାଇ ଦେବି। ଦେଖନ୍ତୁ କେମିତି ଉପରେ କେମିତି ଲାଇଟିଂ ଲାଗିଛି, କେମିତି ହେଇଛି। ଦେଖନ୍ତୁ ଆହୁରି ପ୍ରବଳ ଲୋକମାନେ ବୁଲିବା ପାଇଁ ଆସୁଛନ୍ତି। ଏବେ ତ ଷ୍ଟାର୍ଟିଂ ଆସିବାର, ଆହୁରି ଅନେକ ଲୋକ ଆସିବ, ଆହୁରି ପ୍ରବଳ ଭିଡ଼ ହେବ। ଆପଣମାନେ ଏତିକି ଭିଡ଼ିଓ ଦେଖୁଛନ୍ତି, ଆହୁରି ଆଗକୁ ଆହୁରି ଅଧିକ ଭିଡ଼ ହେବ। ଦେଖନ୍ତୁ କେମିତି କେତେ ସୁନ୍ଦର ଫୁଲ ହେଇଛି। ଗାର୍ଡେନ୍ରେ କେତେ ସୁନ୍ଦର ଫୁଲ ହେଇଛି। ଆଗରେ ଦେଖିବା, ଆଗକୁ ଦେଖିବା କେତେ ସୁନ୍ଦର ସବୁ ଅଛି। ଦେଖନ୍ତୁ ଦୋଳି ଅଛି, ଲାଇନ୍ରେ ବହୁତ ଦୋଳି ଅଛି ଝୁଲିବା ପାଇଁ। ତା ଆଗକୁ ବହୁତ ଖେଳ ବି ଅଛି। ତା ଭିତରେ ବି ଫଟୋ ସୁଟ୍ କରିବା ପାଇଁ ଅନେକ ଜାଗା ଅଛି। ତା ଆଗକୁ ବି ଅଛି, ଉପରକୁ ଯିବା ପାଇଁ ରାସ୍ତା ଅଛି। ଆମେ ଏବେ ଏଇ ରୋଡ଼ରେ ଆପଣମାନଙ୍କୁ ଦେଖାଉଛୁ। ଆପଣମାନେ ଦେଖନ୍ତୁ କେମିତି ଲାଗୁଛି ମୋତେ କହିବେ। ମୋର ଦୁଇ ସାଙ୍ଗ ପଛରେ ରହିଯାଇଛି, ମୁଁ ଏକା ଆଗକୁ ପଳେଇ ଆସିଛି। ଆପଣମାନଙ୍କୁ ଦେଖିବା ପାଇଁ ମୁଁ ଆଗକୁ ପଳେଇ ଆସିଛି। ସେମାନେ ପିଛରେ ଦେଖି ଆସୁଛି। ମୁଁ ଆପଣମାନଙ୍କୁ ପୁରା ଘୁରେଇ ଦେଖେଇବି ନା, ସେଥିପାଇଁ ଭିଡ଼ିଓଟି ଲଙ୍ଗ୍ ହେଇଯିବ। ସେଥିପାଇଁ ମୁଁ ଆଗକୁ ପଳେଇ ଆସିଲି ଆପଣମାନଙ୍କୁ ଦେଖେଇବା ପାଇଁ। ଆପଣମାନେ ମୋତେ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ମୁଁ ଯେମିତି ଆଗକୁ ବଢ଼ି ଚାଲେ। ଦେଖନ୍ତୁ ଆଗରେ ଗୋଟେ କ୍ୟାଫେ ଅଛି। ଏଠି ଆପଣମାନେ ଯାଇ ଆରାମସେ ବସି ଖାଇପାରିବେ। ସବୁକିଛି ଫ୍ୟାସିଲିଟି ରହିଛି। ସେ କ୍ୟାଫେ ସେପଟକୁ ଦୀଘା ସି ବିଚ୍ ଅଛି, ସମୁଦ୍ର ଅଛି। ଆପଣମାନେ ଥରେ ଆସନ୍ତୁ, ଦେଖନ୍ତୁ କେମିତି ଲାଗୁଛି ଆପଣମାନଙ୍କୁ। ଥରେ ଆସିଲେ ବାରମ୍ବାର ଆସିବା ପାଇଁ ଆପଣମାନଙ୍କୁ ଇଚ୍ଛା ହେବ। ଦେଖନ୍ତୁ ଷ୍ଟାଚ୍ୟୁ କେମିତି ହେଇଛି ଫଟୋ ସୁଟ୍ କରିବା ପାଇଁ। ଦେଖନ୍ତୁ କେମିତି ନଜାରା। ପ୍ରପରରେ ଫଟୋ ସୁଟ୍ ପାଇଁ 1 ନମ୍ବର ପ୍ଲେସ୍। ଆପଣମାନେ ଫଟୋ ସୁଟ୍ କରିବେ, ଆପଣଙ୍କ ମୋବାଇଲ ଫୁଲ୍ ହେଇଯିବ। ଆପଣଙ୍କର ଫଟୋ ସୁଟ୍ କରା ସରିବ ନାହିଁ, ଏମିତି ଜାଗା। ସନ୍ଧ୍ୟାବେଳେ ଆସିବେ, ବହୁତ ସୁନ୍ଦର ଲାଗିବ। ଆଗରେ ସେ ବାଉଣ୍ଡ୍ରି ସେପଟେ ସମୁଦ୍ର ଅଛି। ପୁରା ସମୁଦ୍ର ଦୀଘା ସି ବିଚ୍ ସମୁଦ୍ରକୁ ଲାଗି କରି ରହିଛି ଢେଉ ସାଗରଟି।
କେମିତି ହେଇଛି, କେତେ ଲୋକ ଏଠାରେ ଫଟୋ ସୁଟ୍ କରୁଛନ୍ତି। ଆପଣମାନେ ବି ଆସି ଏଠାରେ ଫଟୋ ସୁଟ୍ କରନ୍ତୁ। ବହୁତ ସୁନ୍ଦର, ମୋତେ ତ ଏ ପ୍ଲେସ୍ଟି ବହୁତ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା ମୋତେ ଜଣାଇବେ କମେଣ୍ଟ ସାହାଯ୍ୟରେ। ଯଦି ଆପଣ ଏ ଭିଡ଼ିଓରେ ପ୍ରଥମ ଥର ଆସୁଛନ୍ତି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ବଟନ୍ଟିକୁ ଦବାଇ ଦେବେ, ଗୋଟେ ଲାଇକ୍ କରିଦେବେ। ମୋ ଚ୍ୟାନେଲଟିକୁ ବହୁତ ଭଲ ପାଇବା ଦେବେ। ମୁଁ ଯେମିତି ଆଗକୁ ବହୁତ ଆଗକୁ ବଢ଼ି ଚାଲେ, ଆପଣଙ୍କ ଭଲ ପାଇବା ଯୋଗୁଁ ମୁଁ ବହୁତ ଆଗକୁ ବଢ଼ିବି। ଜୟ ଜଗନ୍ନାଥ ସାଙ୍ଗମାନେ, ଏଇ ଭିଡ଼ିଓରେ ଏତିକି ରହିଲା। ଅନ୍ୟ ଭିଡ଼ିଓରେ ଆପଣମାନଙ୍କୁ